ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କୃଷକମାନଙ୍କୁ ମିଳିବ ଆଠ ହଜାର ଟଙ୍କା ତେବେ ମୋଦି ସରକାର କୃଷକମାନଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦି ସରକାର ପ୍ରଥମେ କୃଷକମାନଙ୍କ ଫାଇଲ୍ରେ ଦସ୍ତଖତ କରିଥିଲେ ତେଣୁ ଆଗାମୀ ଦିନରେ କୃଷକମାନଙ୍କୁ ଆହୁରି ସୁବିଧା ସୁଯୋଗଟି ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଅଛି ତେବେ ଏହି ବଜେଟ୍ରେ କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର ପିଏମ୍ କିଷାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରିଛନ୍ତି ମୋଦି ସରକାର ଏବେ ଛଅ ହଜାର ଟଙ୍କା ପରିବର୍ତ୍ତେ ସମସ୍ତ କୃଷକମାନଙ୍କୁ ଆଠ ହଜାର ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ପରବର୍ତ୍ତୀ ଖବର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପାଞ୍ଚଟି ପ୍ରସ୍ତାବରେ ବାଜିଲା ମହର ଏବେ ପାଞ୍ଚଟି ପ୍ରସ୍ତାବରେ ମହର ବାଜି ଅଛି ସର୍ବନିମ୍ନ ମଜୁରୀକୁ ନେଇ ବୃଦ୍ଧି ନେଇ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି ଅଣକୁଶଳୀ ଅର୍ଦ୍ଧ କୁଶଳୀ କୁଶଳୀ ଏବଂ ଉଚ୍ଚ କୁଶଳୀମାନଙ୍କର ମଜୁରୀଟି ବଢ଼ିଯାଇଅଛି ଅଣକୁଶଡ଼ି ମଜୁରି ତିନିଶହ ବାଉନରୁ ଚାରିଶହ ପଚାଶ ଟଙ୍କାକୁ ବଢ଼ାଯାଇଅଛି କୁଶଡ଼ିର ମଜୁରୀ ତିନିଶହ ବୟାନବେରୁ ପାଞ୍ଚଶହ ଏବଂ ଉଚ୍ଚ କୁଶଳୀ ପାଞ୍ଚଶହ ଦୁଇରୁ ଛଅଶହ ଟଙ୍କାକୁ ବୃଦ୍ଧି କରାଯାଇଅଛି ସେହିଭଳି ଓଡ଼ିଆ ଅସ୍ମିତା ପାଇଁ ଦୁଇଶହ କୋଟିର କର୍ପସ୍ ପାଣ୍ଠିକୁ ମଞ୍ଜୁର ମିଳିଛି ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ଏବଂ ଓଡ଼ିଆ ଅନୁବାଦ ଏକାଡେମୀ ଏବେ ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଅଛି ସବୁଠାରୁ ବଡ଼ କଥା ତାଳପତ୍ର ପଥୀ ସଂଗ୍ରହାଳୟ ବିଭିନ୍ନ ୟୁନିଭର୍ସିଟିରେ ওড়িয়া চেয়ার প্রতিষ্ঠা করা যাব বালিযাত্রাকে আন্তর্জাতীয় মান্যতা প্রদান করা চেষ্টা করা যাব পিএম কিষণ রাও প্রায় ছ লক্ষ সামিল হবে বলে জনা পড়েছে পরবর্তী খবর রাজ্যের পরিবা আকাশ ছুঁয়া তবে বাজারে সমস্ত পরিবা দর অশি টঙ্কা পার হলা কিছু পনিপরিবা দাম শহে পচাশ টঙ্কা পার করে যাই অ যাকে নিয়ে চিন্তার গ্রাহক মানে রয়েছেন ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟ୍ ଉପରେ ଦେଖିବାକୁ ମିଳୁଛି ପରବର୍ତ୍ତୀ ଖବର ଓଡ଼ିଶାରେ ଲାଗୁ ହେବ ପି ଏମ୍ସି ଯୋଜନା ତେବେ ଏହି ଯୋଜନାରେ ଓଡ଼ିଶାର ସବୁ ପୌରାଞ୍ଚଳ ଏବଂ ବ୍ଲକର ଦୁଇଟି ଲେଖାଏଁ ବିଦ୍ୟାଳୟକୁ ପି ଏମ୍ସି ଯୋଜନାରେ ସାମିଲ କରି ଉନ୍ନତିକରଣ କରାଯିବ ଏଥିରେ ରାଜ୍ୟର ପାଖାପାଖି ଆଠଶହ ବିଦ୍ୟାଳୟର ରୂପାନ୍ତରଣ କରିବାକୁ ଲକ୍ଷ୍ୟ ରଖାଯାଇଅଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶା ଶିକ୍ଷା ସଚିବଙ୍କ ଉପସ୍ଥିତି ପରିସ୍ଥିତିରେ ଏହି ବୁଝାମଣା ପତ୍ରର ସ୍ୱାକ୍ଷର ହୋଇଅଛି କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ବିଭିନ୍ନ ସ୍ୱାୟତ୍ତ ଅନୁଷ୍ଠାନମାନଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣବତ୍ତା ବୃଦ୍ଧି କରିବା ପାଇଁ ପିଏମ୍ସି ଯୋଜନାର ଲକ୍ଷ୍ୟ ରଖାଯାଇଅଛି ପରବର୍ତ୍ତୀ ଖବର ରାସନ କାର୍ଡ଼ରେ ହେଲା ପାଞ୍ଚଟି ବଡ଼ ପରିବର୍ତ୍ତନ ଯେବେ ଆଧାର କାର୍ଡ଼ ପାନ କାର୍ଡ଼ ଏବଂ ପାସ୍ପୋର୍ଟ ପରେ ଦେଶରେ କୋଟି କୋଟି ଲୋକମାନଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଅ ଅଛି ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡ଼ି ରାସନ ନୁହେଁ ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଅଛି ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି ଯେଉଁମାନେ ସେମାନଙ୍କର ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡ଼େଟ୍ କରିବାକୁ ଚାହାନ୍ତି ତେବେ ଆଉ ବ୍ୟସ୍ତ ହେବାର ଆବଶ୍ୟକତାଟି ନାହିଁ ତେବେ ନୂଆ ରାସନ କାର୍ଡ଼ ବା ନୂଆ ନାମଟି କିପରି ଯୋଡ଼ାଯିବ ଜାଣି ରଖନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫ୍ଲାଇନ୍ରେ ରାସନ କାର୍ଡ଼ ନିୟମରେ ନୂଆ ନାମଟି ଯୋଡ଼ି ହୋଇପାରିବ পরবর্তী খবর চিলিকার বেআইন বিদেশি পক্ষী শিকার অঠরটি মৃত এবং গোটি জীবন্ত বিদেশি পক্ষী জবত তবে চিলিকার বিদেশি পক্ষী শিকার হয়েছি অত বিদেশি পক্ষী সহ গোটি জীবন্ত বিদেশি পক্ষী জবত করা যাই অ্যাস শিকারীকে গিরফ করেছি টাঙ্গি বন্যপ্রাণী বিভাগ ଟାଙ୍ଗି ବନ୍ୟପ୍ରାଣୀ ବିଭାଗରେଞ୍ଜ ଅଧୀନସ୍ଥ ଭୂଷଣପୁର ଚିଲିକା କୂଳରେ ହୋଇଛି ଏକ ଧର ପଗଡ଼ ସୂଚନା ଅନୁଯାୟୀ ଚିଲିକାରେ ବିଦେଶୀ ପକ୍ଷୀଙ୍କ ବେଆଇନ ଶିକାର ଚାଲିଛି ବୋଲି ବିଭାଗ ପକ୍ଷରୁ ଏକ ବଡ଼ ସୂଚନାଟି ମିଳିଛି ଗୋଟିଏ ଜୀବନ୍ତ ଏବଂ ଅଠରଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପରବର୍ତ୍ତୀ ଖବର ଗ୍ରୋସରୀ ମାର୍କେଟରେ ଏଣ୍ଟ୍ରି କରିବ ହେଲା ତେବେ ଖୁବ୍ ଶୀଘ୍ର ଗ୍ରୋସରୀ ମାର୍କେଟରେ ଏଣ୍ଟ୍ରି କରିବ ହେଲା ଓପେନ୍ ନେଟୱାର୍କ ଫର୍ ଡିଜିଟାଲ୍ କମର୍ସ ମାଧ୍ୟମରେ ଓଲା ଗ୍ରୋସରୀ ମାର୍କେଟରେ ଏଣ୍ଟ୍ରି କରିବାକୁ ଯାଉଛି ମାରତରେ ଗ୍ରୋସରୀ ଡେଲିଭରି ମାର୍କେଟ ଦ୍ରୁତଗତିରେ ଏହାର କାହା ବିସ୍ତାର କରୁଛି ନିଲିଏନ୍ସିଆର୍ ସମେତ ମେଟ୍ରୋ ସିଟିରେ ଏଭଳି ପ୍ଲାଟଫର୍ମ ଲୋକପ୍ରିୟତା ଅର୍ଜନ କରିବାରେ ଲାଗିଛି ଏହାଦ୍ୱାରା ବ୍ୟକ୍ତି ଜଣକ ଘରେ ବସି ଫୋନ୍ କଲ୍ କିମ୍ବା ଓଲା ମାଧ୍ୟମରେ ଅର୍ଡ଼ର୍ଟି ଦେଇପାରିବେ ପରବର୍ତ୍ତୀ ଖବର ଅଚାନକ ହ୍ରାସ ପାଇଲା ସୁନାର ଦର ତେବେ ଦେଶରେ ପୁଣି ଥରେ ସୁନାର ଦରଟି ହ୍ରାସ ପାଇଛି ଏବେ ବିବାହ ଋତୁ ସୁନା ଦର ବଢ଼ିବା ବଦଳରେ କମିବାରେ ଲାଗିଛି ଦଶ ଜୁଲାଇ ବୁଧବାର ଚବିଶ କ୍ୟାରେଟ ସୁନା ଦଶ ଗ୍ରାମ ପିଛା ଦର ତେସ୍ତରି ହଜାର ଶହେ ନବେ ଟଙ୍କା କାରବାର ହେଉଥିବା ବେଳେ ବାଇଶ କ୍ୟାରେଟ୍ ସୁନାର ଦର ସତଷଠି ହଜାର ନବେ ଟଙ୍କା ଦରରେ କାରବାର ହେଉଛି ସୁନା ଦର ଲଗାତାର ହ୍ରାସ ହେବା ପଛରେ ଗ୍ଲୋବାଲ ବଜାରର ଦର ଏବଂ ଡଲାରର ସ୍ଥିରତା ବୋଲି କୁହାଯାଉଅଛି ପରବର୍ତ୍ତୀ ଖବର ପେଟିଏମ୍କୁ ବଡ଼ ଆଶ୍ୱସ୍ତି ପଚାଶ କୋଟି ଟଙ୍କାର ନିବେଶକୁ ମିଳିଲା ଅନୁମତି ତେବେ ଚୀନ ସହ ଜଡ଼ିତ ନିବେଶର ଯାଞ୍ଚ କରୁଥିବା ସରକାରୀ କମିଟିରୁ ପେଟିଏମ୍କୁ ମିଳିଛି ବଡ଼ ଆଶ୍ୱସ୍ତି କମିଟି ପେଟିଏମ୍କୁ ଏହାର ଏକ ମହତ୍ଵପୂର୍ଣ୍ଣ ସହାୟକ କମ୍ପାନୀରେ ପାଞ୍ଚଶହ କୋଟି ଟଙ୍କାର ନିବେଶ ମଞ୍ଜୁର ଦେଇଅଛି ଅବଶ୍ୟ ଏବେ ବି ଅର୍ଥ ମନ୍ତ୍ରଣାଳୟରୁ ଅନୁମତି ମିଳିନାହିଁ এই মঞ্জুরি মিল এবার পেটিএম সর্ভিস যার কারবার স্বাভাবিক ভাবে পুঁথরে আরম্ভ করে পাব বড় কথা হচ্ছে এই সহায়ক কোম্পানি হচ্ছে পেটিএম সর্ভিস মুখ্য কারবার বড় অংশ নম্বরী খবর এ না এনপিএস পেনশনপ্রাইটি হব সর্বোত্তম স্কিম তবে সরকারি চাকরি সমস্ত সুরক্ষিত পেনশন নিয়ে চিন্তিত থাকে অবসর পরে সুরক্ষিত জীবনযাপনপি বিভিন্ন যোজনা উপরে নির্ভর করে থাকে এটিমধ্য অটল পেনশন যোজনা বা এবং াল পেনশন স্কিম এন পি এস লোকপ্রিয় রয়েছে এই দুইটি যোজনা নেশক পেনশন রাভ দিয়ে থাকে এই দুইটি যোজনা পরস্পর ঠার সম্পূর্ণ ভিন্ন অটে যদি আপনার বিনিয়োগ করা চিন্তা করছেন তবে এই খবরটি আপন মান রয়েছে এন পি এস যোজনা অনুসারে নির্দিষ্ট পরিমাণে নবেশ করা পড়ব ଏହି ଯୋଜନାରେ କେବଳ ଭାରତୀୟମାନେ ଯୋଗଦାନ ଦେଇପାରିବେ ଯାହାର ବୟସ ଅଠରରୁ ପଞ୍ଚାବନ ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତାଟି ରହିଛି ଏନ୍ ପି ଏସ୍ସି ନିବେଶକମାନଙ୍କୁ ଏକ ଅବସର ଖାତା ବା ରିଟାୟାରମେଣ୍ଟ ଆକାଉଣ୍ଟରେ ନିବେଶ କରିବାକୁ ପଡ଼ିବ ନିବେଶକମାନେ ଷ୍ଟକ୍ ସରକାରୀ ବଣ୍ଡ ଇତ୍ୟାଦି ଆଧାରରେ ଏହି ଯୋଜନାରେ ନିବେଶ କରିପାରିବେ ଏହି ଯୋଜନା ସେୟାର ବଜାର ସହିତ ମଧ୍ୟ ଲିଙ୍କ୍ ରହିଅଛି ପରବର୍ତ୍ତୀ ଖବର ଏନ୍ ଟିଏ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି କହିଲା কিছু সেটরের হয়েছি অনিয়মিততা তবে ন্যাশনাল টেস্টিং এজেন্সি নি টিউ জি দুই হাজার চবিশ পরীক্ষা কুপ্রিমকোর্টর আফিডেভিট দাখল করেছি এনটিএ টিএ অনুযায়ী পাটনা এবং গুজরাটর গধরারে কিছু সেন্টর পরীক্ষার অনিয়মিততা অনটিএ পক্ষ কুযাই যে পুরো পরীক্ষার প্রভাবিত হয়ে না সুপ্রিমকোর্ট সোমবার দিন এন টিএ কু পেপর লিক্র লাভ উঠাউিবা প্রার্থী মানুষ পরিচিত করা যাই পদক্ষেপ বিষয়ে পচারি এটি আফিডেভিট্রেছে যে গোধরা এবং পাটনা ভি কিছি পরীক্ষা কেন্দ্রে অনিয়মিত বিষয়ের জনা পড়িযোগ সেই পরীক্ষা দিয়ে ছাত্র ছাত্রী রেজল্টর আকলনটি করাবর্তী খবর জিও দেওয়ার পুঁ বড় ঝটকা সিম আকটিভ রক্ষা হল মহঙ্গা তবে দেশের অগ্রণী টেলিকম কোম্পানি রিলায়েস জিও গত মাছের তার রিচার্জ প্লান রর বৃদ্ধি করেছে। এতে কোম্পানি তার দুইটি শস্তা প্লান কু বন্ধ করেদাইছি দেয জুলাই তিন তারিখর গ্রাহক মানুষ জিও সেবা মহঙ্গা করা যাই চলিত মাস প্রথম সপ্তাহে কোম্পানি তার দশটি প্ল্যানু লিস্ট্রু হটাই ফলে জিও গ্রাহক মানুষ গোটিয়ে লাগিছে। তবে লাগি তবেিও গ্রাহক পুঁথ দুইটি বড় ঝটকা লাগিছে। এণিকি সিম আকটিভ রক্ষা হয়ে যাব মহঙ্গা কারণ কোম্পানি দুইটি শস্তা প্লান কু এবার তার পোর্টফোলিও রু হটাইছে পরবর্তী খবর দুই হাজার চৌদপ পরে লোক পাইলটক যোগাই দিয়া যামগ্রিক সুবিধা তবে গত দশ বর্ষের বদলি যাই লোক পাইলট ব্যবস্থা দুই হাজার চৌদ মশা পরঠার লোক পাইলট সুবিধাপ্রে রে মন্ত্রণালয় অনেক গুরুত্বপূর্ণ পদক্ষেপ গ্রহণ করেছে গত দশ বর্ষ মধ্যে লোকমোটিভ পাইলট কাজস্থিতরে বড় ধরণের উন্নতি ঘটি ଦୁଇହଜାର ଚଉଦ ପୂର୍ବରୁ ଲୋକ ପାଇଲଟଙ୍କ ପାଇଁ ତିଆରି ହୋଇଥିବା ବିଶ୍ରାମ ଗୃହ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ ରହିଛି ଆଜି ସେହି ବିଶ୍ରାମ କୋଠରୀ ଗୁଡ଼ିକ ଅତ୍ୟନ୍ତ ଉନ୍ନତ ହୋଇଛି ପ୍ରାୟ ସମସ୍ତ ରଙ୍ଗୀନ ରୁମ୍ରେ ଏସି ବ୍ୟବସ୍ଥାର ପାଦ ସମାଜର ସୁବିଧା ମଧ୍ୟମ କରାଯାଇଅଛି ପରବର୍ତ୍ତୀ ଖବର ବଡ଼ ଠାକୁର ପଡ଼ିଯିବା ପରେ ଏମିତି କହିଲେ ନବୀନ ପଟ୍ଟନାୟକ ତେବେ ଶ୍ରୀବିଗ୍ରହମାନଙ୍କ ଆଡ଼ପ ମଣ୍ଡପ ପହଣ୍ଡିର ଏକ ବଡ଼ ଅଘଟଣ ଘଟିଛି ବଡ଼ ଠାକୁର ବଳଭଦ୍ରଙ୍କୁ ରଥରୁ ପହଣ୍ଡି କରି ଆଣୁଥିବା ବେଳେ ଚାର ମାଳ ଉପରେ ସେବାୟତମାନଙ୍କୁ ପକାଇ ଦେଇଥିଲେ ଏହି ସମୟ ପରେ ଠାକୁରମାନଙ୍କୁ ଉଠାଯାଇ ପୁଣି ପହଣ୍ଡି କରି ଜନ୍ମ ବେଦିବା ଆଡ଼ପ ମଣ୍ଡପକୁ ନିଆଯାଇଅଛି ସେ ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହି ଘଟଣାକୁ ନିନ୍ଦା କରିଛନ୍ତି ସେ କହିଛନ୍ତି ପୁରୀରେ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁରଙ୍କ ଚାର ମାଳରେ ଘଟିଥିବା ଅଘଟଣ ବିଷୟରେ ଜାଣି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଶାବାସୀଙ୍କ ଦୁଃଖରେ ମୁଁ ମର୍ମାହତ ବୋଲି କହିଛନ୍ତି ପରବର୍ତ୍ତୀ ଖବର ଚିଲିକାରେ ଚାଉଳ ବଣ୍ଟନର ରାଜନୀତି ଜାତୀୟ ରାଜପଥ ଅବରୋଧ କଲେ ବିଜେଡ଼ି ନେତା ଏବଂ କର୍ମୀ ତେବେ ଚିଲିକା ବ୍ଲକ୍ ଆଙ୍କୁଲା ପଞ୍ଚାୟତରେ କିଛି ଦିନ ହେବ ଦେଖାଯାଇଛି ଚାଉଳ ବଣ୍ଟନର ରାଜନୀତି ଚାଉଳ ବଣ୍ଟନ ପାଇଁ ଯୋଗାଣ ସହାୟକ ଥିବାବେଳେ ଅନ୍ୟ ଦୁଇ ଜଣଙ୍କୁ ସରପଞ୍ଚ ରଖିଛନ୍ତି ବିଜେପିର କିଛି ଲୋକଙ୍କୁ ରଖିବା ପାଇଁ ବିଜେପି କର୍ମୀ ଅନୁରୋଧ କରିଥିଲେ কিছু ফলপ্রদ ন গত কিছুদিন হব পঞ্চায়েত অফিসে বিজেপি কর্মী তালা পকাই অভিযোগ করছেন বিজেডি নেতা পরবর্তী খবর উত্তরাখণ্ডে প্রবল বর্ষা বদ্রীনাথ রাস্তার ভূস্খলন তবে উত্তরাখণ্ড বদ্রীনাথের ভূসখলন পাতড়গঙ্গা নিকটে লঙ্গোশি টনেরল নিকটে ভূস্খলন হয়েছি প্রবল বর্ষা কারণে এভাবে স্থিতি উপুজি অ জাতীয় রাজপথ অবরোধ হয়ে যাৎটি বাধাপ্রাপ্ত হয়েছি ଯଶୀମଠ ବଦ୍ରିନାଥ ଯାତାୟତ ରାଜପଥ ବନ୍ଦ ହୋଇଛି ସେପଟୁ ରାସ୍ତା ଉପରେ ବିରାଟକ ପଥର ଥିବାରୁ ଘଣ୍ଟା ଘଣ୍ଟି ଧରି ଅଟକି ରହିଛି ଶହ ଶହ ଗାଡ଼ି ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି ପରବର୍ତ୍ତୀ ଖବର ଘୋଷଣା କରିଥିଲେ ନବୀନ ମହର ମାରିଲେ ମହନ୍ ସରକାର ତେବେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମହର ମାରିଛନ୍ତି ମହନ୍ ସରକାର ଏହି ବୈଠକର ଅଧ୍ୟକ୍ଷତା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୈଠକରେ ଅଣକୁଶଳୀ ଅର୍ଦ୍ଧ କୁଶୁଳୀ କୁଶୁଳୀ ଶ୍ରମିକ ଦୈନିକ ମଜୁରୀ ବୃଦ୍ଧି କରାଯାଇଅଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ ମାସ ମାର୍ଚ୍ଚରେ ଏକ ବଡ଼ ଘୋଷଣା କରିଥିଲେ ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଥିଲେ ତେବେ ବର୍ତ୍ତମାନ ଏବେ ମୋହନ ମାଝି ଏହି ଘୋଷଣାଟି କରିଛନ୍ତି ପୁରବର୍ତ୍ତୀ ଖବର ବିସିସିଆଇ ଦେଲା ପାଞ୍ଚ କୋଟି କିନ୍ତୁ ରାହୁଲ ନେଲେ ଅଢ଼େଇ କୋଟି ତେବେ ଟିମ୍ ଇଣ୍ଡିଆ ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ପରେ ବିସିସିଆଇ ପୂର୍ବତନ ମୁଖ୍ୟ କୋଚ୍ ରାହୁଲ ଦ୍ରାବିନ୍ଙ୍କୁ ପାଞ୍ଚ କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ସେଥିରୁ କେବଳ ଅଢ଼େଇ କୋଟି ଗ୍ରହଣ କରିଛନ୍ତି ବାକି ଅଢ଼େଇ କୋଟି ଗ୍ରହଣ କରିବାକୁ ସେ ବିନମ୍ରତାର ସହିତ ମନା କରିଦେଇଛନ୍ତି ପୂର୍ବବର୍ତ୍ତୀ ଖବର ପତ୍ନୀଙ୍କୁ ମିଳୁ ଜଏଣ୍ଟ ଆକାଉଣ୍ଟ ଏବଂ ଏଟିଏମ୍ର ସୁବିଧା ତେବେ ପୁରୁଷମାନଙ୍କୁ ଗୃହିଣୀମାନଙ୍କର ଭୂମିକା ଏବଂ ପରିବାର ପ୍ରତି ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇବାର ସମୟ ଆସିଛି ସ୍ତ୍ରୀକୁ ସ୍ୱାମୀ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ଆବଶ୍ୟକତା ରହିଛି ଏକଥା ଆମେ କହୁନୁ ଏକ ମାଲକାନଗିରି ବିଚାର ସମୟରେ ଏପରି କହିଛନ୍ତି ସୁପ୍ରିମକୋର୍ଟ ଛାଡ଼ପତ୍ର ପରେ ସ୍ତ୍ରୀକୁ ଭରଣ ପୋଷଣ ଦେବାକୁ ନେଇ ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛି ଯେ ପରିବାରରେ ଗୃହିଣୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି ଭାରତୀୟ ପୁରୁଷମାନଙ୍କୁ ସେମାନଙ୍କର ତ୍ୟାଗକୁ ସମ୍ମାନ ଜଣାଇବାର ସମୟ ଆସିଯାଇଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱର ଭିଡ଼ିଓକୁ ସେୟାର କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ সেতবেল পর্যন্ত বিদায় নেছি বন্দে মাতরম ঠিক কেয়ার ভায়ে